ଭାରତର ବଡ଼ କୂଟନୈତିକ ବିଜୟ। କତାର ଜେଲ୍ରୁ ମୁକୁଳିଲେ 8 ପୂର୍ବ ଭାରତୀୟ ନୌସେନା ଅଫିସର। ଗୁଇନ୍ଦାଗିରି ଅଭିଯୋଗରେ ଭୋଗୁଥିଲେ ଆଜୀବନ କାରାଦଣ୍ଡ। ଜେଲ୍ରୁ ମୁକ୍ତ ହେବା ପରେ ଭାରତ ଫେରିଲେ 7 ଜଣ। କତାରକୁ କୃତଜ୍ଞତା ଜଣାଇନଥିଲେ। ବିହାର ବିଧାନସଭାରେ ଆଜି ନୀତିଶଙ୍କର ଅଗ୍ନି ପରୀକ୍ଷା। ଫ୍ଲୋର ଟେଷ୍ଟ ଆଗରୁ ବିହାର ରାଜନୀତିରେ ହଲଚଲ। ଜିତନରାମ ମାଝୀଙ୍କ ଫୋନ୍ ସ୍ୱିଚ୍ ଅଫ୍। ଜେଡିୟୁର 8 ବିଧାୟକଙ୍କ ପତ୍ତା ମିଳୁନାହିଁ। ଆର୍ଜେଡିର 2 ବିଧାୟକଙ୍କର ମଧ୍ୟ ବନ୍ଦ ଅଛି ଫୋନ୍। 1 ଲକ୍ଷ ନିଯୁକ୍ତି ପତ୍ର ବାଣ୍ଟିଲେ ମୋଦି। ଦେଶର 47 ସ୍ଥାନରେ ରାଷ୍ଟ୍ରୀୟ ମେଳାକୁ ଭର୍ଚୁଆଲରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। କର୍ମଯୋଗୀ ଭବନର ଶିଳାନ୍ୟାସ କରିବେ ମୋଦି। ଭୁବନେଶ୍ୱରରେ ନିଯୁକ୍ତି ପତ୍ର ଦେବେ ଧର୍ମେନ୍ଦ୍ର ପ୍ରଧାନ। ସସ୍ପେନ୍ସ ଜାରି। ପାକିସ୍ତାନରେ କିଏ ଗଢ଼ିବ ସରକାର, କାହାକୁ ମିଳିନାହିଁ ସଂଖ୍ୟାଗରିଷ୍ଠତା। 3 ପ୍ରମୁଖ ଦଳ ମଧ୍ୟରେ ଲାଗି ରହିଛି ଛକାପଞ୍ଜା। ଦେଶବ୍ୟାପୀ ଇମ୍ରାନ୍ଙ୍କ ସମର୍ଥକଙ୍କ ବିକ୍ଷୋଭ 300 ଗିରଫ। ଆଜି 5 ଜିଲ୍ଲାରେ ଗଢ଼ିବ ଲକ୍ଷ୍ମୀ ବସ୍। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, କେନ୍ଦୁଝର ଏବଂ ସୁନ୍ଦରଗଡ଼ ପାଇଁ 425 ବସ୍ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପଣା ସଂକ୍ରାନ୍ତି 13 ନା 14 ତାରିଖ। ଦ୍ୱନ୍ଦ୍ୱ ଦୂର ନେଇ ଆଜି ପୁରୀରେ ବସିବ ପାଞ୍ଜିକାର ଏବଂ ଗଣନାକାରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିନ୍ନ ଭିନ୍ନ ପାଞ୍ଜିରେ ପଣା ସଂକ୍ରାନ୍ତିକୁ ନେଇ ମେଳ ଖାଉନାହିଁ ତାରିଖ।